ବାଲେଶ୍ୱରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସ୍ୟାଣ୍ଡଫେଷ୍ଟର ଦୁଇଦିନ ଧରି ଚାଲିଥିବା ଦ୍ୱାଦଶ ଯୁବ ମହୋତ୍ସବ ସ୍ଥାନୀୟ ଗାନ୍ଧି ସ୍ମୃତି ଭବନ ପରିସରରେ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ପୂର୍ବାଞ୍ଚଳ ଜୋନ୍ ପୋଲିସ ଆଇଜି ବିନାତୋଷ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନିରବିଚ୍ଛିନ୍ନ ଭାବେ ଦୀର୍ଘ ବର୍ଷ ଧରି ଚାଲିଥିବା ସ୍ୟାଣ୍ଡଫେଷ୍ଟର ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ମୁଁ ଦେଖୁଛି ଯେ ସବୁବେଳେ ଏ ଗାନ୍ଧୀ ସ୍ମୃତି ଭବନରେ ମୁଁ ଗତ 6 ମାସ ଦେଖିଛି କେତେ କାର୍ଯ୍ୟକ୍ରମ ଅର୍ଗାନାଇଜ ହେଇଛି, ତାର ଗିନତି କରି ହବନି। 12 ବର୍ଷ ଆଗକୁ ଚଲେଇଛନ୍ତି, ଆଉ ଯେ ହିସାବରେ ହେଇଛି ମୋତେ କିଛି ଡାଉଟ୍ ନାହିଁ ବହୁତ ବର୍ଷ ଚଳିବ। ଆଉ ସେଇଟା ଗୋଟେ କଳାକାର ମାନଙ୍କ ପାଇଁ ଯାହା କହିଲେ ଫକୀରମୋହନ ସେନାପତି ପ୍ରତିକୂଳ ଜମି ଭୂମିରେ କଳାକାର ମାନଙ୍କ ଏଇଟା ପ୍ରୋତ୍ସାହନ ପାଇଁ ବହୁତ ସୁନ୍ଦର ସ୍ପିଚ୍। ମୁଁ ଗୋଟେ କଥା କହିବାକୁ ଚାହିଁବି, ଆପଣମାନେ ପ୍ରୋତ୍ସାହନ ଦେବେ, ଏଇଟା ମଞ୍ଚ ଲୋକଙ୍କ ସ୍ଟେଜ୍ ପ୍ରୋଭାଇଡ୍ କରିବ, କିନ୍ତୁ କଳାକାର କେ ଫକୀରମୋହନ ସେନାପତି ଦ୍ୱିତୀୟ ଫକୀରମୋହନ ସେନାପତି ହେବା ପାଇଁ ତାକୁ ନିଜେ ପରିଶ୍ରମ କରିବାକୁ ପଡିବ। ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ, ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ଡାକ୍ତର ସୁଧାଂଶୁ ପରିଡ଼ା, ମେଧାବୀ ଇନୋଭେଟିଭ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ଶ୍ୟାମ ସୁମନ, ସତ୍ୟସାଇ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନ୍ର ନିର୍ଦ୍ଦେଶକ ବେଣୁମାଧବ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ଯୁବ ମହୋତ୍ସବର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବାଲେଶ୍ୱର ମାଟି ହେଉଛି କଳା ସଂସ୍କୃତିର ମାଟି, ଏଠି ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଜିଲ୍ଲା ସାରା ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥାଏ। ସ୍ୟାଣ୍ଡଫେଷ୍ଟର ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଏଭଳିଆ କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷ ଧରି ଚଲେଇଛନ୍ତି। ଯେଉଁ ପ୍ରତିଭା ଲୁଚି ରହିଥାଏ ସେମାନଙ୍କୁ ସାମ୍ନାକୁ ଆଣିବା ପାଇଁ ସ୍କୁଲ ସ୍ତରରୁ କଲେଜ ସ୍ତର ପର୍ଯ୍ୟନ୍ତ ସାମ୍ନାକୁ ଆଣି ସେମାନଙ୍କର ଯେଉଁ ପ୍ରତିଭା ବିକାଶର କାର୍ଯ୍ୟକ୍ରମ ଏମାନେ ଆଗକୁ ନେଇଥାନ୍ତି। ପ୍ରଥମ ସବୁ ଆସନ୍ତି ବାହାରୁ ପରଫର୍ମ କରିବା ପାଇଁ, ଭଗବାନ କରନ୍ତୁ ସେଣ୍ଟ୍ରେ ଯେମିତି ଆହୁରି ବହୁତ ବର୍ଷ ଚାଲୁ, କାରଣ ଆପଣମାନେ ଜାଣିଥିବେ ଏମିତି ଅନୁଷ୍ଠାନ କରିବା ଏବଂ ତାଙ୍କୁ ଭଲ ବାଟରେ ନେବା ଏବଂ ଭଲରେ ତାକୁ ସମାପନ କରିବା କେତେ କଷ୍ଟ। ଯାହା ହଉ ଆପଣମାନଙ୍କର ବାଲେଶ୍ୱରବାସୀଙ୍କର ସାହାଯ୍ୟ ସେଣ୍ଟ୍ରେ ପ୍ରତି ଥାଉ। ଆପଣମାନେ ଚାଉଳଟି କଳାକୁ ବଞ୍ଚାଇ ରଖିବା ପାଇଁ ପିଲାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ସାମ୍ନାକୁ ଆଣିବା ପାଇଁ ସାରା ଓଡ଼ିଶାରେ ବାଲେଶ୍ୱର ମତେ ଲାଗୁଛି ବୋଧେ 1 ନମ୍ବର ସ୍ଥାନ ଅଧିକାର କରିଛି। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶ୍ୟାମ ସୁନ୍ଦର ମହାନ୍ତି ଏଥିରେ ପୌରୋହିତ୍ୟ କରିଥିଲେ। ସ୍ୟାଣ୍ଡଫେଷ୍ଟର ସାଧାରଣ ସମ୍ପାଦକ ଦେବଦତ୍ତ ଦାସ ବିବରଣୀ ପାଠ କରିଥିବା ବେଳେ ଅଧ୍ୟକ୍ଷ ଅଜୟ କୁମାର ବିଶ୍ୱାଳ, ଉପାଧ୍ୟକ୍ଷ ଭାଗବତ ସାହୁ, ସଭାପତି ପ୍ରଦୀପ କୁମାର ଦାସ, ଉପସଭାପତି ବ୍ରଜକିଶୋର ପ୍ରଧାନ, ବିକାଶ ପାଢ଼ୀ, ସ୍ମାରକ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଅନୁଷ୍ଠାନର ସହ ସମ୍ପାଦିକା ଦେବଶ୍ରୀ ମହାନ୍ତି ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ସାଂସ୍କୃତିକ ସମ୍ପାଦକ ଲକ୍ଷ୍ମୀକାନ୍ତ ସ୍ୱାଇଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦୁଇଦିନ ଧରି ଚାଲିଥିବା ଏହି ଉତ୍ସବର ବିଭିନ୍ନ ବର୍ଗରେ ନୃତ୍ୟ, ସଙ୍ଗୀତ, ପେଣ୍ଟିଂ, ମିଷ୍ଟର ଓ ମିସ୍ ସ୍ୟାଣ୍ଡଫେଷ୍ଟ ପ୍ରଭୃତି ପ୍ରତିଯୋଗିତାରେ ସାରା ରାଜ୍ୟର ସ୍କୁଲ ଓ କଲେଜର 300ରୁ ଉର୍ଦ୍ଧ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରିଥିଲେ। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ରର ସୁନାମଧନ୍ୟ କଣ୍ଠଶିଳ୍ପୀ ତାରିକ ଅଜିଜ, ପ୍ରଜ୍ଞା ହତା ଏବଂ ଜେସିକା ଆଜମେରୀ ପ୍ରମୁଖଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଆଜି
जेना पार्थसारथी दास तुषारकांति तपस्वी गौरहरी मल्लिक महेश देव मलय कुमार दास मृण्मयी आचार्य क्षीराधिपति मनोरंजन राउत चांदिनी दीक्षित प्रमुख एही उत्सव परिचालनारे सक्रिय सहयोग करिथिले। खबर शेष करिबा पूर्वरु बड़ खबर पुणि थरे।